ओं नमो भगवते वासुदेवाय। श्रीमद्भागवत दशम स्कंध अष्टाविंश अध्याय। व्यासनंदन हरषित बोलंती सुण नरनाथ कृष्णंकु करी अपराध इंद्र पाइला मने खेद भाळ मनर विषादे द्रोह जे कली पद्म पादे अज्ञाने होइली मुबाई आउ संपद मोर काही काहारे पशिबी शरण निश्चय होइला मरण जाहार महिमा अनंत हृदरे अछई जगत तारे वैरीपण होई केथिला थिब देह बही कि बुद्धि करिबई आज भये कंपई देवराज सुरभि स्वर्गपुरे थिला इंद्रर रोदन शुणिला बोलई इंद्र मुख चाही रोदन करू काहि पाई हरि हरि बोल। इंद्र बोइले शुण मात कृष्ण न भावी चौमाथ बच्चा बालक हरि नेला आपणा भुवने थोइला कृष्णता जानी विचारिले बच्चा बालक भिआइले लज्जा पाइले वेदपति वेदे अनेक कले स्तुति एक कथा थिली मुहि जानी काले पासोर गला पुणी न जानी होई लई बणा लोचन थाऊ हेली कणा केमंते चाहिबी ता मुख एबे होइला बड़ दुख सुरभि बोइले तू जानी द्रोह चिंतिलु चक्र पाणी हेमंत कलु अपराध से तोते देइछि संपद अज्ञान मत बुद्धि फले द्रोह जे कलु पाद तले हरि हरि बोल। महिमा न जानु ताहार अशेष ब्रह्मांड ठाकुर दास बत्सल पाद जुगे शरण पस जाइबे गे तोर रक्षक केहि नाही विश्व संसारे देह बही शोक सहरी देवराय शरण पस कृष्ण पाए मोहर पछे थाओ तू ही कृष्ण को भेटाइबि नेई स्तुति करिबि तोर पाई ताहार नाम भावग्राही चरणे पस जा शरण तोते रखिबे नारायण हेमंत कहि लोकमात घेनी चलिले सुरनाथ मिलिले वृंदावने जाई जानिले प्रभु भावग्राही गाई चराउथिले बने गोपाल मेले वेणुस्वने घोर गहने पशि गले गोपाल पोए न जानिले इंद्र सुरभि जहि छंती जानिले प्रभु श्रीपति मिलिले सुरभिर लागे इंद्र ही अछि पृष्ठ भागे सुरभि देखि तो सचिते नमिला कृष्ण पादगते स्तुति करई कृष्णे चाही बोलई सिरे कर देई हरि हरि बोल। भुनाथ सुण नर हरि इंद्र जे तोते हेय करी घोर बरषण विवादे द्रोह जे कला पद्म पादे संपद देइछु ताहारे एबे शरण
ତୋପୟରେ ଲୁଚିଣ ଅଛି ମୋର ପଛେ। ଭୋନାଥ ଦେଖ ତୁ ପ୍ରତ୍ୟକ୍ଷେ ଶୁଣି ଚାହିଁଲେ ଗିରିଧର। ବାସବ ପଡ଼ିଲା ପୟର ଭୟେ କମ୍ପଇ ତାର ଦେହି। ଦନ୍ତେ ତୀରଣ ଅଛି ଦେଇ ପୁଣି ଉଠିଲା ଭୟ ଚିତ୍ତେ। କର ଅଞ୍ଜଳି ଦେଇ ମାଥେ ଶିର ନିବେଶି ପଦ୍ମ ପାଦେ। ବୋଲଇ ଶୋକ ଗଦ ଗଦେ ଇନ୍ଦ୍ର ଉବାଚ ଓ ନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଗୁଣେ ପ୍ରକାଶ ତୋର ନାହିଁ। ଭକତ ହିତେ ବହୁ ଦେହି। ମାୟା ମୋହିତ ଭବ ଜଳେ ତୋର ବିହାର ଯୋଗ ବଳେ। ଲୋଭର ମୂଳେ ସଡ଼ ଅରି ତୋହର ମହିମା ଆବୋରି। ନିରତେ ଭ୍ରମାନ୍ତି ଶୟଳେ ତୋହର ମାୟା ଚକ୍ର ବଳେ। ଜଗତ ହୋଏ ଆତ ଜାତ ତୋହର ମାୟାରେ ଅନନ୍ତ। ତୁହି ସେ ମାୟାକୁ ଆବୋରି ଶରୀର ବହୁ ନର ହରି। ଦୁଷ୍ଟଙ୍କୁ ଦଣ୍ଡିବାର ଆସେ ସାଧୁଙ୍କୁ ରଖ ତୁ ବିଶ୍ୱାସେ। ଜଗତ ତାତ ମାତ ତୁହି ତୁ ଦଣ୍ଡଧର ଭାବଗ୍ରାହୀ। ତୋହର ସମ୍ପଦ ଆବୋରି ଯେ ବୋଲେ ମୋହରି ମୋହରି। ତାହାର ଗର୍ବ ନାସିବାରେ ଜନମ ହେଉ ଏ ସଂସାରେ। ମୋହର ପ୍ରାୟ ଜ୍ଞାନ ବାରି ଯେ ତୋର ସମ୍ପଦ ଆବୋରି। ଗର୍ବ ବହନ୍ତି ଦୁଷ୍ଟ ଚିତେ ତାହାଙ୍କୁ ଦଣ୍ଡୁ ତୁ ଉଚିତେ। ଗର୍ବ ଗଞ୍ଜନ ତୋର ଦେଖି ଭଏ ମୁଦ୍ରିତ ବେନି ଆଖି। ତକ୍ଷଣ ଗର୍ବ ଦୂର କରି ତୋହର ମହିମା ସୁମରି। ତୋତେ ଭଜନ୍ତି ସାଧୁ ଚିତେ ଖଳନାଶନ ଦେଖି ତୋତେ। ହେ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ ଭୋଳ ହୋଇଲି ଭାବଗ୍ରାହୀ। ଭାରା ନିବାରେ ତୋର ଜାତ ତୋହର ସଞ୍ଚିଲା ଜଗତ। ଅବନି ଭାରା ନାଶ କରି ସାଧୁଙ୍କୁ ରଖୁ ନର ହରି। ନମଇ ପରମ ମଙ୍ଗଳ ପରମ ଆତ୍ମା ଆଦି ମୂଳ। ନମଇ ବସୁଦେବ ସୁତ ଯାଦବ ବଂଶ ଦୈବତ। ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ ଇଚ୍ଛାଏ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା ନମଇ କୈବଲ୍ୟ ଦାତା। ତୁ ଦେଲୁ ଇନ୍ଦ୍ର ପଦ ମୋତେ ଦ୍ରୋହ ଚିନ୍ତିଲି ମୁହିଁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ ମୋତେ ଥୋଇଲୁ ଇନ୍ଦ୍ର ପଦେ।
ମୁଛାର ନୁହଁଇ ଭାଜନ ତୁ କି ନ ଜାଣୁ ଭଗବାନ ଅଳପ ଲୋକେ ସୁଖ ଦେଲେ ଆବୋରି ନ ପାରଇ ଭଲେ ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି ତୋର ଚରଣୁ ନାହିଁ ଆନ ଶରଣ ରଖ ଭଗବାନ ଶୁକ ବୋଲନ୍ତି ଶୁଣ ରାଏ କମ୍ପଇବା ଶବର କାଏ ଦାସ ବତ୍ସଳ ଭାବଗ୍ରାହୀ ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ମେଘ ଗମ୍ଭୀର ପ୍ରାୟ ବାଣୀ ହସି କହନ୍ତି ଚକ୍ରପାଣି। ହରି ହରି ବୋଲା। ଭଗବାନ ଉବାଚ ଶୁଣ ହୋ ତ୍ରିଦଶର ନାଥ ତୋର ଦେଖିଲୁ ଦୁଷ୍ଟ ଚିତ୍ତ ମୋର ସମ୍ପଦେ ଅନ୍ଧ ହୋଇ ମୋତେ ନ ଚିହ୍ନୁ ଗର୍ବ ବହି ତୋତେଟି ଅଛି ମୋର ଦୟା ତେଣୁଟି ଦେଖାଇଲି ମାୟା ଭାଙ୍ଗିଲି ତୋର ଯଜ୍ଞ କର୍ମ ତୁ ଯେଣୁ ହେଲୁ ମତି ଭ୍ରମ ଛାଡ଼ିଲୁ ମୋର ପାଦ ଚିନ୍ତା ସମ୍ପଦେ ହୋଇଲୁ ଅଚେତା ଯେ ମୋ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ମୋତେ ନ ଜାଣଇ ସେ ଅପରାଧେ ଦଣ୍ଡ ପାଇ ତାହାର ସୁଖ ଲେଶ ନାହିଁ ଯାହାକୁ ହୁଅଇ ସଦଏ ସମ୍ପଦ ହରଇ ଥୋକାଏ ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ ମୋହର ଭାବେ ଯେ ପଶଇ ଜନ୍ମ ମରଣ ତାର ନାହିଁ ଏବେ ତୁ ନିଜ ପୁରେ ଯାଅ ମୋହର ପାଦେ ଚିତ୍ତ ଦିଅ ମୋହର ଆଜ୍ଞା ଘେନି ଶିରେ ଗର୍ବ ନଥାଉ ତୋ ଶରୀରେ ଇନ୍ଦ୍ରକୁ ଦେଖି ତୋ ସଚିତ ସୁରଭି ନମଇ ଅଚ୍ୟୁତ ତକ୍ଷଣେ ହୃଷ୍ଟ ମୁଖ ହୋଇ ସ୍ତୁତି କରଇ କୃଷ୍ଣେ ଚାହିଁ ହେ କୃଷ୍ଣ ତୁ ପରମ ଯୋଗୀ ବିଶ୍ୱ ସଂସାରେ ବିଶ୍ୱ ଭୋଗୀ ତୁ ଆମ୍ଭ ପାଳକ ଗୋପାଳ ନମଇ ପ୍ରଭୁ ଆଦି ମୂଳ ଆମ୍ଭର ଇନ୍ଦ୍ର ଅଟୁ ତୁହି ତୋ ପାଦୁ ଅନ୍ୟ ଗତି ନାହିଁ ଗୋରୁ ବ୍ରାହ୍ମଣ ଦେବଙ୍କର ତୁ ନାଥ ଶରଣ ସୋଦର ବ୍ରହ୍ମା ବଚନେ ମୁହିଁ ତୋତେ ପୂଜିବି ଅଭିଷେକ ମତେ ତୁ ନାଥ ଗୋକୁଳର ଇନ୍ଦ୍ର ନାମ ମୁଁ ଦେବଇ ଗୋବିନ୍ଦ ତକ୍ଷଣେ ଇନ୍ଦ୍ର ଚଳିଗଲା ମେଘମାନଙ୍କୁ ଆଜ୍ଞା ଦେଲା ଐରାବତ ଦିଗ ପାଳେ ପାରିଜାତକ ଗଙ୍ଗା ଜଳେ ବ୍ରହ୍ମଣେ ମିଳି ବେଦନା ଦେ କୃଷ୍ଣେ ସଞ୍ଚିଲେ ଇନ୍ଦ୍ର ପଦେ ସୁରଭି କ୍ଷୀର ବରସିଲା ଗୋବିନ୍ଦ ବୋଲି ନାମ ଦେଲା ନାରଦ ଆଦି ବିଦ୍ୟାଧରେ ତୁମ୍ବୁରୁ ଚାରଣ କିନ୍ନରେ ଗୀତ ବିନୋଦେ ନୃତ୍ୟ ରଙ୍ଗେ ସୁସ୍ୱରେ ବାଦ୍ୟନାଦ ସଙ୍ଗେ ପୁଷ୍ପବରସି ସ୍ତୁତି ଭଣୀ ସୁନ୍ଦର ଦିଶଇ ଧରଣୀ ସୁରଭି ପଏ ଇନ୍ଦ୍ର ଜଳେ ଆନନ୍ଦ ହୋଇଲେ ସକଳେ ମେଦିନୀ କ୍ଷୀର ନିର ପାଇ ବରଷା କାଳ ପ୍ରାୟ ହୋଇ ସରସ ହୋଇ ମହିରୁ হে মধুবরসিলে থোকায়ে শস্য হইলা আকর্ষণে মণিয়ে উপজিলে বনে গোবিন্দ নাম শুনি কর্ণে হিংসা ছাড়িলে পশুগণে গোবিন্দ আজ্ঞা ঘেনি শিরে দেবে চলিলে নিজ পুরে সুরভি গলা তোষ হই গোবিন্দ পাদ হৃদে ধ্যায়ী সুজনে গোবিন্দর পাদে
ଚିତ୍ତକୁ ମଜାଅ ଆନନ୍ଦେ ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବବାରି ସେ ହରି କରୁଣା ସାଗର ନିର୍ଦୟା ଭାବ ନାହିଁ ତାର ବୋଲଇ ଦାସ ଜଗନ୍ନାଥ ଗୋବିନ୍ଦ ପାଦେ ଦେଇ ଚିତ୍ତ ଭାବେ ବୋଲଇ ଦାସ ଜଗନ୍ନାଥ ଭାବେ ଗୋବିନ୍ଦ ପାଦେ ଦେଇ ଚିତ୍ତ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଇନ୍ଦ୍ରସ୍ତୁତି ନାମ ଅଷ୍ଟାବିଂଶ ଅଧ୍ୟାୟ।